ପିଲାମାନେ, ମୁଁ ଆଜି ତମମାନଙ୍କ ପାଇଁ ଗୀତରେ ମାନସାଙ୍କ ପ୍ରଶ୍ନ ଦୁଇଟି ଆଣିଛି, ଯେଉଁ ଦୁଇଟିକୁ ଆମେ ଗୋଟିକ ପରେ ଗୋଟିଏ ସମାଧାନ କରିବା ଏବଂ ସମାଧାନ କଲା ପରେ ତାକୁ ଆମେ ଅଭ୍ୟାସ ରଖିବା, ଯେମିତିକି ଜୀବନରେ ଆମେ ତାକୁ ବିଭିନ୍ନ ସମୟରେ ପ୍ରୟୋଗ କରିବା। ମୁଁ ବର୍ତ୍ତମାନ ପ୍ରଥମ ପ୍ରଶ୍ନଟି ତମ ଆଗରେ ସମାଧାନ କରୁଛି ଗୀତ ଆକାରରେ। ଦେଖ, ଚାରି ଅଙ୍କ ସଂଖ୍ୟା ମନରୁ ଲେଖ, ସଂଖ୍ୟାର ଅଙ୍କକୁ ମିଶାଇ ରଖ, ସଂଖ୍ୟାରୁ ଅଙ୍କକୁ ବିୟୋଗ କର, ଯେକୌଣସି ଅଙ୍କ ଲୁଚାଇ ଧର, ବଳକା ଅଙ୍କର ସମଷ୍ଟି କେତେ, କହିଲେ କହିବି ଲୁଚାଅ ଯେତେ। ଅର୍ଥାତ୍ ଆମେ ମନେ ମନେ କ'ଣ କରିବା ନା ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଭାବିବା। ଯୋଉ ସଂଖ୍ୟାଟି ଭାବିବା ତାକୁ କାହାକୁ କହିବା, ଏବଂ ଯୋଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିଲ ସେ ସଂଖ୍ୟାର ଅଙ୍କ ଗୁଡ଼ିକୁ ମନେ ମନେ ତାକୁ କ'ଣ କରିବ, ମିଶ୍ରଣ କରିବ, ମିଶେଇବ। ପ୍ରଶ୍ନ ଅଛି କ'ଣ? ଚାରି ଅଙ୍କ ସଂଖ୍ୟା ମନରୁ ଲେଖ, ସଂଖ୍ୟାର ଅଙ୍କକୁ ମିଶାଇ ରଖ। ତାକୁ ସେଇ ସଂଖ୍ୟାର ଅଙ୍କ ଗୁଡ଼ିକୁ ତାକୁ ମିଶେଇକି ମନେ ମନେ ରଖ, ଏବଂ ଯେତିକି ଅଙ୍କମାନଙ୍କର ସମଷ୍ଟି ହେଲା ସଂଖ୍ୟାରୁ ଅଙ୍କକୁ ବିୟୋଗ କର। ଅର୍ଥ ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତମର ଯୋଉ ମିଶ୍ରଣ ହେଲା ଯୋଉ ଅଙ୍କମାନଙ୍କର ସମଷ୍ଟି, ତାକୁ ତମେ କ'ଣ କରିବ, ବିୟୋଗ କରିବ। ବିୟୋଗ କଲା ପରେ ବିୟୋଗ ଫଳ ମଧ୍ୟ ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତମେ ଯେକୌଣସି ଗୋଟିଏ ଅଙ୍କ, ଏକକ ଘର ହଉ, ଦଶକ ଘର ହଉ, ଶତକ ଘର ହଉ କି ହଜାର ଘରର ସଂଖ୍ୟା, ତ ଅଙ୍କଟି ତମେ ଲୁଚେଇକି ରଖିବ। ଯଦି ଲୁଚେଇକି ରଖିଲା ପରେ ବାକି ଯୋଉ ଅଲଗା ତିନୋଟି ଘରର ଅଙ୍କ ରହିଲା ତାକୁ ମିଶେଇକି ତମେ କହିଲା ପରେ ତମେ କୋଉ ଅଙ୍କଟି ଲୁଚେଇକି ରଖିଛ ବା କେତେ ତମେ ଲୁଚେଇକି ରଖିଛ ତାହା ମୁଁ କହିବି। ଏମିତି ଆମେ ଆସ ସମାଧାନ କରିବା। ଉଦାହରଣ ସ୍ୱରୂପ ଆମେ ନେବା 2345। ଏଇଟା ହଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ଆମେ କଣ କରିବା, ଦେଖିବା ଅଙ୍କମାନଙ୍କର ସମଷ୍ଟି କେତେ ହଉଛି ନା 2 3 2 5 4 9 5 14। ତେଣୁ ଆମେ ଯଦି 14ରୁ ବିୟୋଗ କରିଦେବା କେତେ ହେଲା? ବିୟୋଗ କହିଲେ ନା 5 4 ଗଲା କେତେ ହଉଛି? 5 4 ଗଲା କେତେ ଆମର ଆସୁଛି 1, ଏବଂ 4 4 1 ଗଲେ 3, ତାପରେ 3 କି 3 ବୁଲେଇବା ଏବଂ 2 କି 2 ବୁଲେଇବା। ଅର୍ଥାତ୍ 2345ରୁ 14 ବିୟୋଗ କଲେ ରହିଲା କେତେ ଯୋଗଫଳ ନା 2331। ବର୍ତ୍ତମାନ ଏଇ ଯୋଉ ଚାରିଟା ଅଙ୍କ ରହିଲା ତମେ କଣ କରିବ, ମନେ ମନେ ଗୋଟିଏ ଅଙ୍କ ଲୁଚେଇବ। ତମ ଇଚ୍ଛା ତମେ ଏକ ଘର ଲୁଚେଇ ପାର, ଦଶକ ଘର ଅଙ୍କଟି ଲୁଚେଇ ପାର, ଶତକ ଘର ଅଙ୍କଟି ଲୁଚେଇ ପାର ବା ହଜାର ଘର ଅଙ୍କଟି ଲୁଚେଇ, ତମେ ମନେ ଲୁଚେଇ, ମତେ କହିବା ଦରକାର। ବାକି ଯୋଉ ଅଙ୍କଟି ଗୋଟିଏ ଅଙ୍କ ଲୁଚେଇ ସାରିଲା ପରେ ବାକି ଆଉ ତିନୋଟି ଯୋଉ ଅଙ୍କ ରହିଲା ତମେ ତାର ମିଶାଣ ଫଳ ମତେ କହିଲେ ତମେ କୋଉ ଅଙ୍କଟି ଲୁଚେଇଛ ବା କଣ ଲୁଚେଇଛ ମୁଁ ସେଟା କହିବି। କେମିତି ଆମେ କରିପାରିବା? ମନେ କର ତମେ ଏଇ ଏକ ଅଙ୍କ ବିଶେଷ ସଂଖ୍ୟା ଲୁଚେଇବ କହିଲ, ବାକି ରହିଲା କଣ ନା 3 3 2 ମିଶେଇଲା 3 3 6 2 8, 8 ମିଶେଇଲା ପରେ ମୁଁ ତମେ ମତେ କହିବ ମିଶାଣ ଫଳ କେତେ ହେଲା ମୁଁ ପଚାରିଲେ ତମେ କହୁଛ 8, ମୁଁ କହିବି ତମେ 1 ଲୁଚେଇଛ। ତମେ ଯଦି ମନେ କହିବ ନା ଆମେ ଦଶକ ଘର ଅଙ୍କଟି ଲୁଚେଇବ, ଠିକ ଅଛି, ତମେ ତମ ଇଚ୍ଛା ଦଶକ ଘର ଅଙ୍କ ଲୁଚା। ଲୁଚେଇଲା ପରେ ବାକି ରହିଲା କଣ ନା ହଜାର ଘର ଅଛି 2, ଶତ ଘରେ ଅଛି 3 ଏବଂ ଏକ ଘର ରହିଲା। ଧରନ୍ତୁ ଏଇ 1 ମିଶେଇଲା ପରେ କେତେ ହେଲା 2 3 2 5 1 6। ତମେ ମତେ 6 କହିଲେ ମୁଁ କହିବି ତମେ 3 ଲୁଚେଇଛ। ତାହେଲେ କେମିତି ହେଇପାରୁଛି ନା ଦେଖ, ୟାର ତରିକା ହଉଛି କଣ, ଯାହା ହବ ମିଶାଣ ଫଳ ସେ ମିଶାଣ ଫଳଟା ନିଶ୍ଚିତ ଭାବରେ 9ର ଗୋଟେ ଗୁଣିତକରୁ ବିୟୋଗ କରାଯିବ। ଦେଖ ଦୁଇଟି କେତେ ହେଉଥିଲା ନା ତମେ ଧର ମୁଁ 3ଟା ଯେତେବେଳେ ଲୁଚେଇକି ରଖିଲ ମତେ ତମେ କଣ କହିଲ, ମୁଁ ମିଶାଣ ଫଳଟା କେତେ କହିଲ ନା 2 ମିଶାଣ 3 2 5 1 6 କହିଲ। 6 କହିଲା ପରେ ମୁଁ 3 କହିଦେଲି। କେମିତି କହିଲି ନା ମୁଁ 9ରୁ 6କୁ ବିୟୋଗ କଲି, 9ରୁ 6 ବିୟୋଗ କଲେ କେତେ ହେଲା 3, ମତେ ମୁଁ କହିଲି 3। ବର୍ତ୍ତମାନ ଦେଖ ଆଉ ଥରେ ଆମେ କହିବା, ଧରନ୍ତୁ ତମେ ଏଇ 2 ଅଙ୍କଟିକୁ ଲୁଚେଇଲ, ତାହେଲେ ବଳିଲା କେତେ ହେଲା 3 3 6 1 7, 7 ହେଲା ପରେ 9ରୁ ମୁଁ 7 ଫେରି ଦେଲି, ତମେ ମତେ ଫେଣା ଫଳ କହିଲେ କେତେ 7। ମୁଁ ତମକୁ 2 କେମିତି କହିଲି କୋଉ ଉପାୟରେ ନା ତମେ ଯୋଉ 7 କହିଲା ପରେ ମୁଁ କଣ କଲି 9ରୁ 7କୁ ବିୟୋଗ କଲି, ବିୟୋଗ କଲା ପରେ ହେଲା 2, ତେଣୁ ମୁଁ କହିଲି 2। ଅତି ସହଜ, ଅତି ସୁବିଧା। ତମେ ଏଇଭଳିଆ ଇଏ ପ୍ରଶ୍ନ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ, ଦେଖିବ ସୁନ୍ଦର ଭାବେ ହବ। ନିଜ ସାଙ୍ଗସାଥି ମାନଙ୍କ ବେଳରେ ଏମିତି ସବୁ ଆଲୋଚନା କରିବ, ଏଇଟା ବହୁତ ମଜା ଲାଗିବ। ଏଭଳିଆ ଗଣିତ କଲେ ସାଙ୍ଗମାନେ ମଧ୍ୟ ଖୁସି ହେବେ। ବର୍ତ୍ତମାନ 1 ନମ୍ବର ପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଅଛି ନା, 1ରୁ 9 9ଟି ଅଙ୍କ 9ଟି ଫାଙ୍କରେ ଲେଖିଲା ବାଙ୍କ, ମିଶାଣ ଫଳଟା 15 ହେବ, କହିବ ଯିଏ ଆଣିଛି ମିଠାଟି ଖାଇବ ସିଏ। ଏଠି କ'ଣ ଅଛି ନା, 1ରୁ ଆମେ 9ଟି 9 ପର୍ଯ୍ୟନ୍ତ 9ଟି ଅଙ୍କ ନେବା ଏବଂ ସେଇ 9ଟି ଯାକ ଅଙ୍କକୁ ଆମେ 9ଟି ଫାଙ୍କରେ, ଦେଖନ୍ତୁ 1 2 3 4 5 6 7 8 9, ଏ 9ଟି ଯାକ ଫାଙ୍କ ଯେଉଁ ଅଛି, ଘର ଅଛି, ସେଇ କୋଠରୀ ଭିତରେ ଆମେ ତାକୁ ଲେଖିବା। କିନ୍ତୁ ତାର ଗୋଟେ ନିୟମ ରହୁଛି, କ'ଣ ହବ ନା, ମିଶାଣ ଫଳଟା 15 ହେବ। ଅର୍ଥାତ୍ ଆମେ ଯୁଆଡ଼ୁ ଯେମିତି ମିଶେଇବା, ତଳୁ ଉପରକୁ ମିଶା, ସିଧା ସିଧା ମିଶା, କଣକୁ କଣ ମିଶା, ନିଶ୍ଚିତ ଭାବରେ କ'ଣ ହବ ନା, ତାର ମିଶାଣ ଫଳ 15 ହବ। ଏଇଟା ବଢ଼ିଆ ପ୍ରଶ୍ନଟିଏ, ଯୋଉଟାକି ଆମେ କ'ଣ କରିବା, ତାର ସମାଧାନ କରିବା। କେମିତି ତାର ସମାଧାନ ହବ ଦେଖ ତ ଏଠି କହୁଛି। ପ୍ରଥମ ଜିନିଷ, ଯେହେତୁ 1ରୁ 9 9ଟା ଅଙ୍କ ରହିଛି, ମୋତେ କ'ଣ କରିବାକୁ ପଡ଼ିବ ନା, 9ଟି ଯାକ ଅଙ୍କକୁ ଏମିତି ମୁଁ ସଜେଇକି ରଖିବି ଯେମିତିକି ମିଶାଣ ଫଳ ଯୁଆଡ଼ୁ କଲେ ମଧ୍ୟ 15 ହବ। ତେଣୁ ମୁଁ ପ୍ରଥମେ କ'ଣ କରିବି ନା, ଏଇ ମଝି ଉପର ଯେଉଁ ଘର ଅଛି ତିନୋଟି, ତା ଭିତରୁ ମଝି ଜାଗାକୁ 1 ଅଙ୍କ, କାରଣ 1 9ଟା ଅଙ୍କ ଲେଖିବି। କିନ୍ତୁ ଏଥିରେ ଗୋଟେ ସୂତ୍ର, ଛୋଟିଆ ସୂତ୍ରଟି ଅଛି, କ'ଣ ନା, ଅଙ୍କ ଗୁଡ଼ିକ ଏମିତି ସଜା ହବ ଯେ ଯେମିତିକି ଅଙ୍କ ଗୁଡ଼ିକ ଧରନ୍ତୁ ଆମେ ବାହାରକୁ ବାହାରିଲେ ସେ କ'ଣ କରିବ ନା, ଯେତେବେଳେ ଅଙ୍କ ଯିବ ଜମ୍ପିଂ କରିବ ବା ଯିବ ଆଗକୁ, ସେ କ'ଣ କରିବ, ଡାହାଣ ପଟ କର୍ଣ୍ଣରରେ ଯିବ, ଡାହାଣ ପଟ କଣରେ। ଯଦି ସେ ବାହାରକୁ ପଳେଇଲା ତାହେଲେ ସେ କ'ଣ କରିବ, ତଳକୁ ଖସିବ, ସେ ଆଉ ଗୋଟେ ଘର ଯାଇକି ନେବ। ଧରନ୍ତୁ କେମିତି ହେଲା, ବର୍ତ୍ତମାନ ଯଦି ଏଇ ଜାଗାରେ 1 ଦେଖିଲି, ବର୍ତ୍ତମାନ ୟାର କ'ଣ ହେଲା, ଏଇଟା ଦେଖ ଏଇ କଣରେ ବାହାରିବ, ବାହାରିଲା, ବାହାରିଲା ପରେ ଚିନ୍ତା କର ବାହାରକୁ ପଳେଇଲା କି ନାହିଁ, ନିଶ୍ଚୟ ବାହାରକୁ ପଳେଇଲା। ବାହାରକୁ ପଳେଇଲା ପରେ ସେ କ'ଣ କରିବ, ତଳକୁ ଖସି ପଡ଼ିଲା, ଅର୍ଥାତ୍ ଏଇ ଜାଗାରେ ଆସି ପଡ଼ିଲା 2। 2ରେ ପଡ଼ିଲା ପରେ ପୁଣି ହବ ତାର କ'ଣ କୋଉଟା, ଏଇଟା ଏଇ ଜାଗାରେ ଗଲା, ଦେଖ ପୁଣି ବାହାରକୁ ପଳେଇଲା ନା ନାଇଁ, ବାହାରକୁ ପଳେଇଲା। ବାହାରକୁ ଗଲା ପରେ ପୁଣି କ'ଣ କଲା, ତଳକୁ ଖସିଲା ପରେ ଏଇ ଜାଗା ଆସିକି ପୁରା ଦେଖ, ଏଇ ଜାଗାରେ ଆସିକି ପୁରା ଧୀରେ ଧୀରେ ଆସିକି ଏଇ ଜାଗାରେ 3 ପଡ଼ିଲା। ଆଚ୍ଛା, ସେ ତ ଉପରକୁ ଯିବନି, ଆମର ନିୟମ କହିଲା କ'ଣ, କେବଳ କଣକୁ ଯିବ। ଦେଖନ୍ତୁ କ'ଣ କଲା, ସେଠି ଆଉ ଖାଲି ଘର ନାହିଁ, କାରଣ 1 ପୂର୍ବରୁ ରହିଯାଇଛି। କିନ୍ତୁ ଏଠି ସେ ତୁମେ ତଳକୁ ସିଧା ଖସି ପଡ଼ିଲା। ତଳକୁ ଖସି ପଡ଼ିଲା ପରେ ପୁଣି କ'ଣ ଉଠିବ, କଣରେ ଦେଖ, ଏଇ କଣରେ ଉଠିଲା, ଉଠିଲା ପରେ ହେଲା 5, 5 ପରେ ଏଇ ଜାଗାରେ ପୁଣି ଉଠିଲା 6, ଏଇ ଜାଗାରେ 6 ଉଠିଲା। ଆଚ୍ଛା, 6 ଉଠିଲା ପରେ ଏଠି କ'ଣ ଆଉ ଯାଇପାରିବନି, କାରଣ ଯେହେତୁ ଆଗେ ନାହିଁ, 7ରେ ତଳକୁ ଖସି ପଡ଼ିଲା, 7ରେ ଖସି ପଡ଼ିଲା। ପୁଣି ବର୍ତ୍ତମାନ ଏଠି କ'ଣ ବୁଝିବ, କାରଣ ଆମ ନିୟମ କ'ଣ ଅଛି ନା, 4 କଣରେ ଯାଇପାରିବନି, ସେଇ ସୂତ୍ରଟା ଜାଣିବା ଦରକାର, 4 କଣରେ ସେ ବାହାରି ପାରିବ ନାହିଁ, ନହେଲେ ଏଠି ତ ନିୟମ ଅନୁସାରେ କଣରେ ବାହାରିଥାନ୍ତା, କିନ୍ତୁ 4 କଣରେ ବାହାରି ପାରିବନି। ଆଚ୍ଛା, ଯେତେବେଳେ ଏଠି 7 ପରେ କ'ଣ ହେଲା ନା, 7ରେ ଏଠି କଣରେ ବାହାରିଲା, କ'ଣ ବାହାରକୁ ବାହାରି ପଡ଼ିଲା, 8, 8 ବାହାର ଏଠି ପୁଣି ପଳେଇ ଆସିବ ଏଠି, ଏ ଜାଗାକୁ 8 ଆସିଲା। 8 ଆସିଲା ପରେ ପୁଣି କଣରେ ବାହାରିଲା, ବାହାରିଲା ପରେ କ'ଣ ହେଲା, ବର୍ତ୍ତମାନ ଏ ଜାଗା ଆସିଲା 9। ଦେଖନ୍ତୁ 9ଟି ଯାକ ଘର ବର୍ତ୍ତମାନ ପୂରଣ ହେଇଗଲା। ଦେଖନ୍ତୁ ଆମେ ମିଶେଇବା, ଦେଖ 8 1 9 6 15 ହେଲା, ତାହେଲେ ଏମିତି ସିଧା 15। ଦେଖ ଏଠି ହେଉଛି 3 ମିଶାଣ 5, 5 3 8 ମିଶାଣ 7 ସମାନ 15, ତାହା ବି ଠିକ୍ ଅଛି। 9 4 13 2 15, ତାହା ବି ଠିକ୍ ଅଛି। ବର୍ତ୍ତମାନ 8 3 11 4 15, ତାହା ବି ଠିକ୍ ଅଛି। 5 1 5 6 9 15, ତାହା ବି ଠିକ୍ ଅଛି। 7 6 13 2 15, ତାହା ବି ଠିକ୍ ଅଛି। ଏବଂ ଆମେ କର୍ଣ୍ଣର ନେବା, ଦେଖନ୍ତୁ 6 5 4 5 6 11 4 15, ତାହା ବି ଠିକ୍ ଅଛି। 8 5 13 2 15, ତାହା ବି ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆମର ଯେକୌଣସି ଉପାୟରେ ତଳୁ ଉପରକୁ ମିଶାଅ, ସିଧାକୁ ସିଧା ମିଶାଅ, କଣକୁ କଣ ମିଶାଅ, ଆମେ ଯେମିତି କ'ଣ କରିବା ନେଇପାରିବା, ଯେମିତି ମିଶେଇଲେ ମଧ୍ୟ ତାହା 15 ହବ। ଆମେ ଏଇଭଳିଆ ଆଉ ବି ଦେଇପାରିବା। ଯଦି ଆମେ ଏଇ ଜାଗାରେ ନେବା 2, ତାହେଲେ ସବୁ ସେମିତି ଗୋଟେ ଗୋଟେ ଅଙ୍କ ବଢ଼ିଯିବ, ତାର ମିଶାଣ ଫଳ କ'ଣ ହେଉଥିବ, 18 ହେଉଥିବ। ଯଦି ଆମେ ନେବା କ'ଣ, ତାହେଲେ ଏଠି କେତେ ନେବା ନା, 2ରୁ ଆମେ ନେବା 10, ତାପରେ ଯଦି ନେବା ଅଧିକ ନେଇଯିବା 3 ନେଲେ 3ରୁ ଗୋଟେ ଗୋଟେ ସେମିତି ଅଙ୍କ ବଢ଼ିଯିବ, ତାର ମିଶାଣ ଫଳ ହବ 21। ତାମାନେ 3ର ସବୁ ଗୁଣିତକ ହିଁ ହବ 15, 15 18 21 24। କେମିତି ହବ ନା, ଯଦି ଆମେ ଏଇ ଅଙ୍କକୁ ବଢ଼ି ଚାଲିବା, ଆମେ ଯଦି ପ୍ରଥମ ନେଲି ଉତ୍ତରଟି କ'ଣ, ଏ ପ୍ରଶ୍ନ 1ରୁ 9 9ଟି ଅଙ୍କ ନେଲି, ତମେ ଧର କିଏ ଗୋଟେ ପିଲା ନେବ 2ରୁ 10 ନେବ, କିମ୍ବା ଆଉ ଗୋଟେ ପିଲା ନେବ 3ରୁ 11 ନେବ, ଆଉ ଗୋଟେ ପିଲା ନେବ 4ରୁ 12 ନେବ, ତ ସେଇ ଅନୁସାରେ ଯେତେ ଅଙ୍କ ବଢ଼ିବ ଆମର 3ର ଗୁଣିତକ ହେଇକି ବଢ଼ି ଚାଲିବ। ଏଟା ଗୋଟେ ସୁନ୍ଦର, ତମେ ସାଙ୍ଗସାଥିମାନଙ୍କ ଭିତରେ ଯେତେବେଳେ ଖୁସି, ଯେତେବେଳେ ଧରନ୍ତୁ ଆମର କ୍ଲାସରେ ଗୁରୁଜୀ ଗୁରୁମା ନାହାନ୍ତି, ତମେ ସେଇ ସମୟରେ କ'ଣ କରିବ? ଏଇଭଳିଆ ପରସ୍ପର ଭିତରେ ଆଲୋଚନା କରିକିରି ଗୋଟେ ମଜା ଏଥିରୁ ନେବ। ସୁନ୍ଦର ଭାବରେ ତମ ଭବିଷ୍ୟତ ନିଶ୍ଚିତ ଭାବରେ ଏହା ସାହାଯ୍ୟ କରିବ ଏବଂ ମାନସାଙ୍କ ମାଧ୍ୟମରେ ତମେ ଯଦି ଗଣିତଟି ପଢ଼ିବ, ନିଶ୍ଚିତ ଭାବରେ ଗଣିତରେ ତମର ଦକ୍ଷତା ହାସଲ ତମେ କରିପାରିବ ଏବଂ ଭଲ ନମ୍ବର ରଖି ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ମଣିଷ ହେଇପାରିବ। ଜୟ ଜଗନ୍ନାଥ, ନମସ୍କାର।